ରାସ୍ତା ମଝିରେ କଙ୍ଗାରୁ କୋର୍ଟ, ପ୍ରେମୀ ଯୁଗଳଙ୍କୁ ନିର୍ଧୁମ ମାଡ଼, ଲୋକଙ୍କ ସାମ୍ନାରେ ମାରି ମାରି କରିଦେଲେ ଖାଇଲା। ରାସ୍ତା ମଝିରେ ଜମା ହୋଇଛନ୍ତି ଲୋକେ, ଜଣେ ଯୁବକ ଓ ଯୁବତୀ ବନ୍ଧା ହୋଇଛନ୍ତି ବାଡ଼ରେ, ଆଉ ସେହି ରାସ୍ତା ମଝିରେ ପ୍ରେମୀ ଯୁଗଳଙ୍କ ଉପରେ ହେଉଛି ଆଖିବୁଜା ମାଡ଼। ଶହ ଶହ ଲୋକେ ଭିଡ଼ ଜମାଇ ଦେଖୁଛନ୍ତି, ଆଉ ପ୍ରେମୀ ଯୁଗଳ ମାଡ଼ ଖାଇ ଖାଇ ଦରମରା ହୋଇପଡ଼ିଲେଣି। ହେଲେ କେହି ପ୍ରତିବାଦ କରୁନାହାନ୍ତି କି ବାଧା ମଧ୍ୟ ଦେଉନାହାନ୍ତି, କାରଣ କଙ୍ଗାରୁ କୋର୍ଟର ଏହି ନିଷ୍ପତ୍ତି ଉପରେ କୁଆଡ଼େ ତୁଣ୍ଡ ଖୋଲିବାକୁ କାହାର ବି ସାହସ ନାହିଁ। ଦର୍ଶକ ବନ୍ଧୁ, ପ୍ରେମ କରିବା କ'ଣ ଭୁଲ, ଭଲ ପାଇବା କ'ଣ ବିରାଟ ଅପରାଧ ନୁହେଁ ନା? ତାହେଲେ କାହିଁକି ଏହି ପ୍ରେମୀ ଯୁଗଳଙ୍କ ଉପରେ ହେଉଛି ଏଭଳି ଅତ୍ୟାଚାର? କଙ୍ଗାରୁ କୋର୍ଟ ତାହା ପୁଣି ବିଚ୍ ରାସ୍ତାରେ ବସିଥିବା ବେଳେ ଦୁଇ ପ୍ରେମ ପକ୍ଷୀଙ୍କୁ ବିଚ୍ ରାସ୍ତାରେ ଦିଆଯାଉଛି ଦଣ୍ଡ। କିଛି ଲୋକେ କହୁଛନ୍ତି ସେମାନେ କିଛି ଭୁଲ କରିନାହାନ୍ତି, ତାଙ୍କ ଭୁଲ କେବଳ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ବାସ୍ ଏତିକି ଭୁଲ ପାଇଁ ତାଙ୍କୁ ମିଳୁଛି ଏତେ ଶାସ୍ତି। ତେବେ ଏହି ଘଟଣା ଘଟିଛି ପଶ୍ଚିମବଙ୍ଗର ଚୋପ୍ରା ବ୍ଲକରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ କଙ୍ଗାରୁ କୋର୍ଟ କରାଯାଇଥିଲା। ରାସ୍ତାରେ ଜଣେ ମହିଳା ଓ ପୁରୁଷଙ୍କୁ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୁକ୍ତ ତାଜମୁଲ ହକ୍ ଫେରାର ହୋଇଯାଇଥିଲା। ବଙ୍ଗ ରାସ୍ତା ମଝିରେ ଦମ୍ପତିଙ୍କୁ ମାଡ଼ ମାରିଥିବାର ଭିଡ଼ିଓ ଦେଖି ପୋଲିସ ଖୋଜାଖୋଜି କରିଥିଲା। ଚୋପ୍ରା ବ୍ଲକର ଲାଖିପୁର ଗ୍ରାମ ପଞ୍ଚାୟତର ଦିଗାଲ ଗାଁ ଅଞ୍ଚଳର ଜଣେ ପ୍ରେମୀ ଯୁଗଳଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ପୋଲିସ ସୂଚନା ପାଇଥିଲା। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଉଦ୍ବେଗ ରହିଛି, ଆଉ ପୋଲିସ ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି। ସେପଟେ ଏହି କଙ୍ଗାରୁ କୋର୍ଟକୁ ନେଇ ସମସ୍ତେ ନିନ୍ଦା କରିବାକୁ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।